प्रकल्पकु कार्यकारी करबाकु केन्द्रमन्त्री धर्मेन्द्र प्रधानक दाबी। केन्द्रमन्त्री सबुबेले पूर्व नवीन सरकारको पार्लहडा अञ्चलर चकधर समाकै प्रकल्पकु कार्यकारी करबा पई कहि आसुथिले। हेले एहा प्रति केबे भी कर्णपात करिनथिले पूर्वर नवीन सरकार। ए प्रकल्पटि कार्यकारी हेले अञ्चलर पाखापाखी 90टि गाँर चासजमिकु पानी माडिबा ओ चासी वर्ष सारा क्षेत्रे चास करि परिबो। हेले 24 वर्ष धरि राज्यरे थिबा बीजेडी सरकार एथि प्रति केबे हेले चिंता करि नाही। एने बारंबार अंचलर चासी सबु स्तररे बारंबार अभिजो करथिले सुधा किछि फळ पाइ नाहंती। 2023 मसिहारे खमाररे आयोजित गरीब कल्याण समावेशरे ए प्रसंग उठाइथिले केन्द्र शिक्षामंत्री धर्मेन्द्र प्रधान। राज्यरे नुआकरे बीजेपी सरकार आसिबा परे एथि प्रति दृष्टि देइछंती। विशेषकरी मोहन सरकारको प्रथम बजेटले प्रकल्प स्थान पाइछि, फलरे अञ्चलले चासी एबे बेस खुसी। चासी उपकार चकदर डैम बन्धा हेले पानी आसै, शून्य पानीरे आमे चाष करदेउ, वर्षा नहले चाष बन्द। आउ डैमटा बान्धले केनाल आसब, हले चासी आमे उपकृत हबु। आउ वर्षा पाइँ बुढे विलम्बरे वर्ष बि चाष बि आमे कलु। आउ ଯଦି ପାଣି ସୁବିଧା ହେଲେ ଆମେ ଲୋକ ବହୁତ ଉପକୃତ ହେବୁ, ଫସଲ ବି କରିପାରିବୁ, ଆମର ଅଭାବ ବି ପୂରଣ ବି ହେବ। କେ ହେଲେ ଉପର ବର୍ଷା ନହେଲେ ତ ଆଜ୍ଞା ଚାଷ ହେଉନି। ଯଦି ଚକଦରଟା ବାନ୍ଧିବେ, ଡ୍ୟାମ୍ ଯଦି ବଢ଼ିଆ କାମ ଦେବ, ଲୋକ ଉପକୃତ ହେଇପାରିବେ। ଚାଷୀମାନେ ସେ ପାଣି ଆସିକି ବି ଦୁଇ ଫସଲ ଚାଷ ହେଇପାରିବ। 1978 ମସିହାରେ ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଆଲୁରି ପଞ୍ଚାୟତ ଓ ଝାରବେଡ଼ା ପଞ୍ଚାୟତ ନିକଟରେ ଥିବା ଚକଧର ସମାକୋଇ ଜଳସେଚନ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବନ୍ଦ ହୋଇଥିଲା। ଏହି ପ୍ରକଳ୍ପ ବନ୍ଦ ହେବାରୁ ପାଲହଡ଼ାର 9ଟି ଓ କଣିହାର 3ଟି ପଞ୍ଚାୟତର ସମୁଦାୟ 90ଟି ଗାଁର ଚାଷୀ ଚାଷ ପାଇଁ ଜଳସେଚନରୁ ବଞ୍ଚିତ ହୋଇଥିଲେ। ପରେ ଏହି ପ୍ରକଳ୍ପ ନିର୍ମାଣ ପାଇଁ ଚାଷୀମାନେ ଦାବି କରିଆସୁଥିଲେ ମଧ୍ୟ କାର୍ଯ୍ୟକାରୀ କରିବାକୁ ରାଜନେତାମାନେ କେବଳ ପ୍ରତିଶ୍ରୁତି ଦେଇ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିଲେ। ଇଏ ହେଉଛି ପ୍ରକୃତପକ୍ଷେ କହିବାକୁ ଗଲେ ଏଇଟା ହେଉଛି ପାଲହଡ଼ା ନିର୍ବାଚନ ମଣ୍ଡଳୀର ବିଜୟ। କାରଣ ଦୀର୍ଘ ଦିନ ଧରିକି 40 ବର୍ଷ ପରେ ହେଇଗଲାଣି ଏ କଥାକୁ, 4 ଦଶନ୍ଧି ପୂର୍ବରୁ ଚାଲିଥିଲା ଯେ ଚକଧର ପ୍ରୋଜେକ୍ଟଟା କେବେ ହେବ କେବେ ହେବ। ଯେଉଁ ସରକାର ଯେତେବେଳେ ସମୟରେ ଆସିଛି ସେମାନେ କେବଳ ଧୂଆଁବାଣ ନେଇଛନ୍ତି, ଏବଂ ବର୍ତ୍ତମାନ ସରକାର ମୋହନ ମାଝୀ ସରକାର ଯେଉଁ କାର୍ଯ୍ୟକ୍ରମ ଉଠାଇଛନ୍ତି 3ଟି କ୍ଷୁଦ୍ର ଏଇ ଯେଉଁ ଜଳସେଚନ ଯୋଜନା ଭିତରେ ଆମର ସମାକୋଇ ମଧ୍ୟ ଅଛି, ଦୀର୍ଘ ଦିନର ପାଲଡ଼ାବାସୀ ଏବଂ ଗୋଟେ ପାଟେ କେଉଁଝର କିଛି ଅଞ୍ଚଳ ଯେଉଁମାନେ ଉପକୃତ ହେବେ ସେମାନଙ୍କ ପାଇଁ ତ ଏଇଟା ଗୋଟେ ଖୁସିର ଖବର। ତେଣୁ ସମାକୋଇ ନଦୀରେ ଚକଧର ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଧେଇ ଜଣାଇଛି, କୃତଜ୍ଞତା ଜ୍ଞାପନ କରିଛି। ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଥିବାରୁ ପାଲଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ଏବଂ ଚାଷୀମାନେ ଆନନ୍ଦିତ ଅଛନ୍ତି। ବହୁତ ଶୀଘ୍ର ୟା ଉପରେ କାର୍ଯ୍ୟ ଆରମ୍ଭ ହେବ ଏବଂ ସ୍ଥାନୀୟ ଜନସାଧାରଣ ଏବଂ ଚାଷୀମାନେ ଏହାର ସୁଫଳ ପାଇବେ। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଏବେ ଦୀର୍ଘ 46 ବର୍ଷ ଧରି କୋମାରେ ଥିବା ଚକଧର ସମାକୋଇ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ଆଶା ଦେଖାଦେଇଛି, ଯେଉଁଥିପାଇଁ ଚାଷୀ ଏବେ ବର୍ଷ ସାରା କ୍ଷେତ୍ରରେ ପାଣି ପାଇବ। ଅନୁଗୁଳ ଜିଲ୍ଲା ପାଲହଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ହରିଶ ଚନ୍ଦ୍ର ଦାସ ଓ ତପନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।